ଆଜି ଆମ ବିଶ୍ୱଭାରତୀ ବିଦ୍ୟା ମନ୍ଦିରର ସପ୍ତମ, ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନେ, ସ୍ୱାଧୀନତା ଦିବସ ଆସିଗଲାଣି। ତେଣୁ ସେ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଏକ ଏସେ ପ୍ରତିଯୋଗିତା ଆମେ କରୁଛୁ। ଆଉ ତାଙ୍କର ବିଷୟବସ୍ତୁ ଯେଉଁ ଦିଆହେଇଛି, ଆମେ ପିଲାଙ୍କଠୁ ପଚାରି ବୁଝିବା ଯେ ଆଜିର ବିଷୟବସ୍ତୁ କ'ଣ ଅଛି ଆଉ ଏସେ କାହିଁକି ପ୍ରତିଯୋଗିତା ହେଉଛି। ଏହାଦ୍ୱାରା ପିଲାମାନଙ୍କ ଦେହରେ ରଚନା ଲେଖିବାର ଯେଉଁ ଅଭିଜ୍ଞତା ବୃଦ୍ଧି ହୁଏ। ତେବେ ଆଜିର ଯେଉଁ ପିଲାମାନେ, ଆମର ମହାତ୍ମା ଗାନ୍ଧୀଙ୍କର ସ୍ୱାଧୀନତା ପ୍ରତି କ'ଣ ଅବଦାନ ଥିଲା, ଭାରତ ସ୍ୱାଧୀନତା ହେବା ପଛରେ ଆମର ଯେଉଁ ଜାତୀୟ ପିତା ମହାତ୍ମା ଗାନ୍ଧୀ, ତାଙ୍କର ଅବଦାନ କ'ଣ? ତ ପ୍ରଥମେ ଆମେ ଏଠି ଗୋଟେ ସପ୍ତମ ଶ୍ରେଣୀର ପିଲା, କ'ଣ ଆଜି ରଚନା ବିଷୟବସ୍ତୁ ଅଛି କହିପାରିବ? ତମ ନାଁ କ'ଣ ପ୍ରଥମେ କୁହ ଟିକେ। ତନ୍ମୟ ସାହୁ। ରଚନା ଯେଉଁ ବିଷୟଟା କ'ଣ ଦିଆହେଇଛି? ଜୋରେ ଟିକେ କୁହ, ବିଷୟଟା କ'ଣ ଦିଆହେଇଛି? ସ୍ୱାଧୀନତା, ଭାରତ ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କର ଭୂମିକା। ଭୂମିକାଟା କ'ଣ ଥିଲା? ଯାହା ହଉ, ସେ ବିଷୟରେ ଲେଖିପାରୁଛ। ଏବେ ଆଉ ଜଣେ ପିଲା ପଚାରିବା। ତମ ନାଁ କ'ଣ? ଆଦିତ୍ୟ ନାୟକ। ରଚନା କ'ଣ ବିଷୟବସ୍ତୁ ଯାହା ଥିଲା, ତା ପାଇଁ ପ୍ରିପାରେସନ୍ ଥିଲ? ଭଲ ଲେଖିଛ ଆଉ ପରୀକ୍ଷାର ଯୋଗ୍ୟତା ହାସଲ କରିବ ବୋଲି ଆଶା କରୁଛ। ଧନ୍ୟବାଦ। ଏବେ ଆଉ ଜଣେ ପିଲା ଏଠି ମାମା ବୋଲି ଆମେ, ସେ ବି 7 ଝିଅ, ତାକୁ ପଚାରିବା ରଚନାର ବିଷୟବସ୍ତୁ କ'ଣ ଅଛି ଆଜି। ଟିକେ ଜୋରେ କୁହ। ଭାରତର ସ୍ୱାଧୀନତାରେ ମହାତ୍ମା ଗାନ୍ଧୀଙ୍କର ଅବଦାନ। କ'ଣ ଅବଦାନ ଥିଲା? ଯାହା ହଉ, ବହୁତ ବଢ଼ିଆ ବିଷୟବସ୍ତୁଟିଏ। ଆମର ସ୍ୱାଧୀନତା ଦିବସ ପାଇଁ ଏ ସୁନ୍ଦର ବିଷୟଟିଏ ଯାହା ହଉ ଆମର ପ୍ରଧାନ ଶିକ୍ଷକ ଚୁଜ୍ କରିଛନ୍ତି, ବହୁତ ବଢ଼ିଆ। ତେଣୁ ରଚନା ଲେଖିପାରୁଛ ତ? ଆଶା ଅଛି ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରୁ ଗୋଟେ ଆସିବ ର୍ୟାଙ୍କ? ଧନ୍ୟବାଦ, ଦୃଢ଼ତାର ସହ କହୁଛନ୍ତି। ଏବେ ଯାହା ହଉ, ଏଇ ପିଲାମାନେ ଆମର ସପ୍ତମ ଶ୍ରେଣୀ ପିଲା, ଷଷ୍ଠ ଶ୍ରେଣୀ ପିଲା, ଏମାନେ ବି ଏଇ ରଚନା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ରଚନା କେମିତି ଲେଖୁଛ? ଆଶା ଅଛି ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ହେବ? ଯାଅ, ଧନ୍ୟବାଦ। ଷଷ୍ଠର ଏକ ଛୋଟ ଭଉଣୀ, ତାର ବି ଗ୍ୟାରେଣ୍ଟି ଅଛି। ତେବେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।